ପୁଣି ଥରିବ ଓଡ଼ିଶା, କାଲିଠୁ ବଦଳିବ ପାଣିପାଗ। ରାଜ୍ୟରେ ବଦଳିବ ପାଣିପାଗ, ଆକାଶରେ ମେଘୁଆ ରହିବ ଏବଂ ହାଲୁକା ମଧ୍ୟମରେ ବର୍ଷା ହେବ। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଅଛି। ରାଜ୍ୟରେ ବଦଳିବ ପାଣିପାଗ, ଆକାଶରେ ମେଘୁଆ ରହିବ ଏବଂ ହାଲୁକା ମାଧ୍ୟମରେ ବର୍ଷା ହେବ। ଓଡ଼ିଶାର ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳରେ ଓଡ଼ିଶାରେ ଏଭଳି ପାଣିପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଓଡ଼ିଶା ଉପକୂଳରେ ଏକ ଲଘୁଚାପ ପ୍ରଳୟ ସକ୍ରିୟ ରହିଥିବା ବେଳେ କାଲିଠୁ ପଶ୍ଚିମବଙ୍ଗ ଝଡ଼ ପ୍ରଭାବରେ ପାଗ ପରିବର୍ତ୍ତନ ହେବ। ଆସନ୍ତା 1 ତାରିଖ ଠାରୁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର ଏବଂ ଭଦ୍ରକରେ ଗୋଟିଏ 2ଟି ସ୍ଥାନରେ ହାଲୁକା ମାଧ୍ୟମରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 2 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମୟୂରଭଞ୍ଜ ବର୍ଷା ନେଇ ଆକଳନ କରିଅଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। 15ଟି ଜିଲ୍ଲାକୁ ଏଲର୍ଟ କରାଯାଇଛି। ଅଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳରେ ଏଭଳି ପାଣିପାଗ ରହିଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଓଡ଼ିଶାର ଉପକୂଳରେ ଏକ ଲଘୁଚାପ ପ୍ରବଳ ସକ୍ରିୟ ରହିଥିବା ବେଳେ କାଲିଠାରୁ ପଶ୍ଚିମବଙ୍ଗ ଝଡ଼ ପ୍ରଭାବରେ ପାଗ ରହିବ ବୋଲି ପରିବର୍ତ୍ତନ ହେବ ବୋଲି କୁହାଯାଇଛି। ଆସନ୍ତାକାଲିଠାରୁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, ବରଗଡ଼, ଭଦ୍ରକ ଏବଂ କେନ୍ଦୁଝର। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଅଛି। ଆଜି ଏବଂ କାଲିକି 2 ଦିନ ମେଘୁଆ ହୋଇକି ରହିବ ଏବଂ 3 ତାରିଖ ଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ସୂଚନା କେନ୍ଦ୍ରରୁ ସୂଚନା ପ୍ରଦାନ କରାଯାଇଛି।